ଯେଉଁ ନାରୀ ସବୁ ପୁରୁଷଙ୍କ ସହ ହସି ହସି କଥା ହୋଇଥାଏ, ବିଶ୍ୱାସ କର ସେ ହୃଦୟରୁ ବହୁତ ଭଲ ହୋଇଥାଏ। ଖରାପ ସମୟ ତ ବଦଳିଯାଏ, ହେଲେ ବଦଳିଥିବା ମଣିଷ ସବୁଦିନେ ମନେ ରହିଯାଏ। କିଛି ଦିନ ପରେ ସମସ୍ତେ ପର ହୋଇଯାଆନ୍ତି। ଜୀବନ ସାରା କାହାକୁ ନିଜର ଭାବିବା ଗୋଟେ ଭ୍ରମ ହୋଇଥାଏ। ଲୋକମାନେ କୁହନ୍ତି ସଚ୍ଚୋଟ ମଣିଷ ଅଧିକ ଖୁସିରେ ଥାଏ। ପ୍ରକୃତରେ ସେମାନେ ହିଁ ଅଧିକ ଧୋକା ପାଇଥାନ୍ତି ଓ ଅଧିକ ଜୀବନରେ କାନ୍ଦିଥାନ୍ତି। ଫୋନରେ କାହାକୁ ବ୍ଲକ୍ କରିବା ସହଜ, ହେଲେ କାହାକୁ ହୃଦୟରୁ ବ୍ଲକ୍ କରିବା ସତରେ ବହୁତ କଷ୍ଟ ହୋଇଥାଏ। ପ୍ରେମ କାହାକୁ ସେ ପର୍ଯ୍ୟନ୍ତ କର ଯେ ପର୍ଯ୍ୟନ୍ତ ତାକୁ ବୁଝ ନ ଲାଗିଛି। ଯେଉଁଦିନ ତୁମେ ତାକୁ ବୁଝ ଲାଗିବ, ସେହିଦିନ ତାର ବୁଝ ହାଲକା କରିଦେବା, ଯାହା ଫଳରେ ସେ ଖୁସିରେ ରହିବ ଆଉ ତୁମେ ବି ଖୁସିରେ ରହିପାରିବ। କେତେ ଲୋକଙ୍କୁ ଦେଖୁଥିବା ପ୍ରେମ ପାଇଁ ଭିକ ମାଗନ୍ତି, ପ୍ରେମ ପାଇଁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରନ୍ତି, ହେଲେ ମାଗିଲେ ମିଳୁଥିବା ପ୍ରେମ ଖୁସି ବେଶୀ ସମୟ ରହିନଥାଏ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯାହା ତୁମ ପାଖକୁ ସେ ନିଜେ ଚାଲିକି ଆସିଥାଏ। ଆଉ ପ୍ରେମକୁ ପାଇବାକୁ ଚେଷ୍ଟା କୁହନ୍ତିନି, ତାହେଲେ ଚେଷ୍ଟା କରନ୍ତୁ, କିଛି ଭୁଲ ନୁହେଁ, କିନ୍ତୁ କେବେ ପ୍ରେମ ପାଇଁ ମିନତି ଓ ଗୁହାରି କରନ୍ତୁ ନାହିଁ। ଦୟାରେ ମିଳିଥିବା ପ୍ରେମ ତୁମ ପାଇଁ ଉପକାର ହୋଇପାରେ, କିନ୍ତୁ ପ୍ରେମ ନୁହେଁ। ଆଉ ଏହି ପ୍ରେମ ଅଧିକ ଦିନ ତିଷ୍ଠି ନଥାଏ। ଏ ଯୁଗରେ ମିଛକୁ ସତ ଭଳି କହିଲେ ଲୋକ ବିଶ୍ୱାସ କରିଯାଆନ୍ତି, କିନ୍ତୁ ସତକୁ ଯେମିତି କହିଲେ ବି ଲୋକ ତାର ପ୍ରମାଣ ଖୋଜିଥାନ୍ତି। ଏ ଯୁଗର ମିଛକୁ ସତ ଭଳି କହିଲେ ଲୋକମାନେ ସବୁ ଆନନ୍ଦରେ ରହିଥାନ୍ତି। ଜୀବନରେ ନିଜର ସିକ୍ରେଟ କେବେ କାହାକୁ କହିବନି, କାରଣ ଦିନ ଏମିତି ଆସିବ ସେହି ଲୋକ ତୁମର ସେହି କଥାକୁ ମନେ ପକାଇ ତୁମକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିଥାଏ। ଜୀବନରେ ଗୋଟିଏ ସତ କଥା କହୁଛି, କାହାର ଯଦି ତୁମେ ନିକଟତର ହେବାକୁ ଚାହିଁବ, ସେ ସେତିକି ଦୂରେଇ ଯିବ, ଆଉ ତୁମେ ଯେତିକି ତାଠାରୁ ଦୂରେଇ ଯିବ, ସେ ସେତିକି ତୁମ ପାଖକୁ ଆସିବ। ଏଇଟା ହିଁ ପ୍ରକୃତରେ ସତ୍ୟ। ଆପଣମାନେ ପରୀକ୍ଷା କରି ନିଶ୍ଚୟ ଦେଖନ୍ତୁ। ଗୋଟେ କଥା କହିବି, ସବୁ କଥାକୁ ଯଦି ହାର୍ଟଲି ନେବେ, ପ୍ରତି ମୁହୂର୍ତ୍ତରେ କାନ୍ଦିବେ। ସେଥିପାଇଁ ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଶିଖନ୍ତୁ, ଆଉ ଜୀବନରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତମେ ସେ ପର୍ଯ୍ୟନ୍ତ କାହାର ଦୁଃଖକୁ ଅନୁଭବ କରିପାରିବନି ଯେ ପର୍ଯ୍ୟନ୍ତ ସେ ଦୁଃଖ ତମେ ନିଜେ ନ ପାଇଛ ଓ ନିଜେ ସେଇ ଦୁଃଖ କଷ୍ଟରେ ନ କାନ୍ଦିଛ। ଯେବେ ମଣିଷ ଧୈର୍ଯ୍ୟ ଧରିବା ଶିଖିଯାଏ ନା, ତ ଜୀବନ ତାକୁ ସୁନ୍ଦର ଲାଗିବାକୁ ଲାଗେ। ଯଦି କୌଣସି ପୁଅ କେବଳ ତୁମ ସୌନ୍ଦର୍ଯ୍ୟକୁ ପସନ୍ଦ କରୁଛି, ତେବେ ତୁମେ ବୁଝିଯାଅ କି ତାହା ପ୍ରେମ ନୁହେଁ, ଆକର୍ଷଣ ହୋଇପାରେ ଓ ଆପଣଙ୍କ ଶରୀରକୁ ସେ ପ୍ରେମ କରିପାରେ। ଏ ରୋଗର କୌଣସି ମେଡିସିନ ନାହିଁ। ଯିଏ ଅନ୍ୟର ଉନ୍ନତି ଦେଖି ଈର୍ଷା କରିଥାଏ ଓ ଜଳି ଯାଇଥାଏ। ଏ ହେଉଛି ଜୀବନର କିଛି ଅମୂଲ୍ୟ ସତ୍ୟ। ଜୀବନର ଆଇନା ଅନ୍ୟ କାହାକୁ ଦେଖାଇବା ପୂର୍ବରୁ ଥରେ ନିଜେ ଦେଖିବା ବହୁତ ଭଲ ହୋଇଥାଏ। ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ କେବଳ ସିଏ ହିଁ ମୁଣ୍ଡ ନୁଆଇଥାଏ ଯାହା ପାଖରେ ଉଚିତ ସଂସ୍କାର ଓ ଜ୍ଞାନ ଥାଏ। ଏତେ ବି ସହଜ ନୁହେଁ ନିଜ ଇଚ୍ଛାରେ ବଞ୍ଚିବା। କିଛି ନିଜ ଲୋକଙ୍କ ଆଖିରେ ବି ଯାଏନି ଯେବେ ଆମେ ନିଜ ମୁହୂର୍ତ୍ତ ବି ନିଜ ପାଇଁ ବଞ୍ଚିଥାଉ। ସମ୍ପର୍କରେ ଥରେ ଭାଙ୍ଗିଥିବା ବିଶ୍ୱାସ ଏବଂ ପୋଡ଼ି ଯାଇଥିବା ତରକାରୀ, ଏ ଦୁହିଁଙ୍କ ମଧ୍ୟରେ ଖାସ୍ ଫରକ ନଥାଏ। ଦୁଇଟି ଯାକ ସଜାଡ଼ିବାକୁ ଚେଷ୍ଟା କଲେ ଆଉ ପୂର୍ବ ଭଳି ସ୍ୱାଦ ଫେରି ଆସିନଥାଏ। ଏ ହେଉଛି ପ୍ରକୃତରେ ସତ୍ୟ ବନ୍ଧୁ। ଏହା ସତ କି କେହି କାହା ବିନା ମରିଯାଆନ୍ତିନି, କିନ୍ତୁ କେବଳ ନିଶ୍ୱାସ ନେବାକୁ ଜୀବନ କୁହାଯାଏନି। ସମସ୍ତଙ୍କ ଖୁସି କରିବା ନିଶ୍ଚୟ ଆମ ହାତରେ ନଥାଇପାରେ, କିନ୍ତୁ କାହାକୁ ଦୁଃଖୀ ନ କରିବା ନିଶ୍ଚୟ ଆମ ହାତରେ ଥାଏ। କେବଳ ଗୋଟିଏ ଭୁଲର ଅପେକ୍ଷା ତୁମର ସବୁ ଭଲ କାମକୁ ମାଟିରେ ମିଶାଇ ଦେବା ପାଇଁ। ଜୀବନରେ ଏମିତି କିଛି ଆପଣ ପଦକ୍ଷେପ ନିଅନ୍ତୁନି ଯାହା ଅନ୍ୟମାନଙ୍କ ପାଇଁ ଘୃଣାର ପାତ୍ର ହୋଇଯିବ। ଅନ୍ୟର ପ୍ରେମ କାହାଣୀ ଆମକୁ ସେତେବେଳେ ଭଲ ଲାଗେ ଯେତେବେଳେ ଆଉ କାହା ପାଇଁ ଆମ ପ୍ରେମ ହୃଦୟରେ ଥାଏ। ଯେଉଁ ମଣିଷ ସତ କହିବାକୁ ପସନ୍ଦ କରେ ଏବଂ ବିନା ଦିଗରେ ସତ କହିଥାଏ, ସେହି ମଣିଷ ହିଁ ଦୁନିଆରେ ଅଧିକ ଘୃଣାର ପାତ୍ର ହୋଇଥାଏ। ଆଉ ଦୁନିଆରେ ସବୁ ଲୋକ ତାକୁ ହିଁ ଘୃଣା କରିଥାନ୍ତି। ତ ସମସ୍ତଙ୍କ ପାଖରେ ଅଛି, ଭାବନା ବି ସମସ୍ତଙ୍କ ପାଖରେ ଅଛି। ପରିବର୍ତ୍ତନ ବା ସମୟ ଅନୁସାରେ ହୋଇଯାଇଥାଏ। ଯଦି କାହା ଉପରେ ରାଗିଛ, ତେବେ ରାଗିବାର କାରଣ ବି ଜଣାଇ ଦିଅ, କାରଣ ବେଳେବେଳେ ଚୁପଚାପ ରହିବା ଦ୍ୱାରା ଭୁଲ ବୁଝାମଣା ବଢ଼ିଯାଏ, ଆଉ ସେହି ଭୁଲ ବୁଝାମଣା ସମ୍ପର୍କ ଭାଙ୍ଗି ଦେଇଥାଏ। ଆଖିରୁ ଝରୁଥିବା ଲୁହ ଓ ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷ ସାଥୀଟିଏ ଯଦି ଆପଣଙ୍କ ପାଖରେ ଅଛି, ତେବେ ବୁଝିନିଅ ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ନିରୀହ ଲୋକ ନୀରବତା ରାତିରେ ଲୁହ ଝରାଇ ହୋଇଥାଏ। ସେଇ ଲୁହ କିଏ ଦେଖିଥାଏ ନା ସେ କୁହକୁ କିଏ ଶୁଣିଥାଏ। ମୁଁ ଜାଣିଛି ମୋ ଭଲ ପାଇବା ପ୍ରତି ତୋ ମନରେ କ'ଣ ଅଛି।
घृणा किंबा प्रेम। किंतु मु एतिकी जानी तू मो हृदय छोट घरटीए कर सारिचु से तो प्रेम रे मु पागल। कागज फूलर बास नहीं तथापि दिशे से सुंदर। मो प्रेमिका हृदय रे मो पाई जागा नहीं तथापि लागे से निजर। चारिटी कथा को केबे भांगंतु नहीं। कहा को देइथिबा विश्वास और कहा सहित थिबा संपर्क और कहार हृदय और कहार प्रतिश्रुति। कारण एमाने जेबे भांगंती शब्द हुएनि सत किंतु बहुत हृदय रु कष्ट होई थाए। दुखर नदी को जदि पारी करिबार भय लागुची सुखर सागर रे पहरिबार भी स्वप्न केबे देखिबो नाही। सच्चा प्रेम किछि समय पाई हेउना काहेकि किंतु सारा जीवन तार स्मृति ही रही जाई थाए। जहा मु मागिछि निज पाई नुहे सबु तो तुमरी पाई। प्रभु एतिकी करुणा कर जीवन रे केबे दुख न दिए मु कहा पाई। मो जीवन रो बही तमे जेमिति पढ़िबो सबु पृष्ठ रे खाली भगवान तमरी ना ही पाइबो। संज बिना राति अधूरा भगवान तम बिना मु अधूरा। सारा दिन रो कष्ट दूर हो जाए जेते बेले मु मो प्रभु को देखी देई थाए। तुम कथा मोर मने पड़े बोली नीति गाउ थाए गीत जानी पारे नहीं केबे आसी पुणी छुई जाओ तुमे मो हाथ। ए जगतर नाथ जगन्नाथ समस्त को सहा हुअंतु। ए दुख सागर रु समस्त को उधारी सुख नदी रे भसई दियंतु। मौन रही जहा कुहा जाई परिबो ताहा शब्द रे कुहा जाई परिबो नहीं। आउ जहा हृदय रु दिया जाई परिबो ताहा हाथ रे दिया जाई परिबो नहीं। ए हेला सत्य बंधु। सम्मान बदल रे सम्मान कम दियो चलिबो किंतु अपमान बदल रे अपमान शुद्ध मूल सह फेराइबा दरकार। अपमान थरे सही गले अपमान करिबा बालार साहस बढ़ी जाई थाए। दुनिया को हे थरे मथरे सिंदूर लागी गले काले 7 जन्म पई संपर्क जोड़ी होई जाई थाए। तेबे राधा कृष्ण का प्रेम कौन पई पूजा पाए संसार रे प्रकृत रे संपर्क सिंदूर रे नुहे बरं प्रेम रे बांधी होई थाए जन्म जन्मांतर पई। मन को जते निर्मल रखिबो सारा जगतटा सेते निर्मल दिसिबो। निज को जते सत रखिबो सारा संसारटा सेते सत लागिबो। जय जगन्नाथ। केबे भी सही मनीष को मिछ कुहंतु नहीं जी आपण को मिछ को भी सत्य बोली मानि थाए। काहे कि ना जदी थरे तुम ऊपर तार विश्वास चली जिवो आ केबे भी से तुम ऊपर विश्वास करिवो नाही। पत्थर से पर्यंत शक्तिशाली अच्छी जे पर्यंत पहाड़ सहित मिसिकरी अच्छी। पत्र से पर्यंत शक्तिशाली अच्छी जे पर्यंत गच्छ सहित मिसिकरी अच्छी। मनीष से पर्यंत शक्तिशाली अच्छी जे पर्यंत परिवार सहित मिसिकरी अच्छी। स्वार्थ पूरण हो गले दुईटी जाक बदली जाए मनीषर व्यवहार आउ तार कथबार्ता। शरीर सुंदर थाउ कि न थाउ किंतु कहूथिबा शब्द गुड़िक सुंदर हेबा निहाती दरकार। काहेकि ना लोक चेहरा को भूली जाती किंतु कहिथिबा कई पद कथा मन भितर बसा बंधी रही थाए। बेले बेले आग को बढ़िबा को हुए पछ कथा को भूलिबा को हुए। पई एतिकी बंधुगण भिडियोटी केमिति लागिला कमेंट करिया पई जमाई भूलिबेनी। आउ जदि आम भिडियोटी आपण मानकु पसंद आसी थाए ताहले आम चैनल को गोटे सब्सक्राइब निहाती करंतु। आ पाखरे आस्थिबा बेल नोटिफिकेशन को ऑन कर दियंतु जहा द्वारा हमर नुआ नुआ भिडियोर नोटिफिकेशन आपण मानक पाखरे सर्वप्रथमे पहुँची पारिबो। आ भिडियोटी जदि भल लगी थाए गोटे कमेंट करिया पई जमाई भूलिबेनी। आ कमेंट माध्यम रे आपण मानकर मतामत निहाती रखिबे केमिति कोन भिडियोटी लागिला। आउ निहाती गोटे सब्सक्राइब करंतु आ आपण सांग मानक सहित शेयर करंतु आ गोटे कमेंट निहाती करंतु। आउ गोटे नुआ भिडियो रे पुणी देखा हबो। सेते पर्यंत रहुछु। नमस्कार। जय जगन्नाथ। समस्ते भलरे रुहंतु जगन्नाथ कृपारु आ जगन्नाथ आपण समस्त को भलरे रखंतु। जय जगन्नाथ। ओम नमः शिवाय। थैंक यू।